ଏଠି କାମ ଚାଲିଛି, ଏବେ ପର୍ଯ୍ୟନ୍ତ ବି କାମ ସରିନି। ଆଚ୍ଛା, ବସିଛନ୍ତି ବୋଲି 12 ଫୁଟ ଅଛି, କିନ୍ତୁ ଠିଆ ହେଲେ 15 ଫୁଟ ପାଖାପାଖି ହେଇଯିବ। ମାସେ 2 ମାସ ଭଳିଆ ହେଲାଣି। ମାସେ 2 ମାସ ହେଲାଣି କାମଟା ହେଉଛି। ଏଇଟା ହେଉଛି କାହ୍ନୁ ଗୋସେଇ ଠାକୁର, ଏଇଠି ଦେଖିପାରୁଥିବେ ତାଙ୍କ। ଜୟ ଶ୍ରୀରାମ। ମୋ ନୂଆ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦେଖିବେ କାହ୍ନୁ ଗୋସେଇ ଠାକୁର, ଯାଜପୁର ରୋଡ଼ର କାହ୍ନୁ ଗୋସେଇ ଠାକୁର। ସେଠି ଗୋଟେ ସମାଧି, ସମାଧିରେ ସେଠି ଗୋଟେ କୁଣ୍ଡ ଭଳିଆ ଥିଲା। ସେ ସମାଧି ଭିତରେ ଯେତେ ଆପଣ କ୍ଷୀର ଧରନ୍ତୁ, ଯେତେ କୁଇଣ୍ଟାଲ କ୍ଷୀର ହଉ, ଯେତେ କ୍ଷୀର ହଉ, ସେ କୁଆଡ଼େ ଭିତରୁ ଭିତରୁ ଦବିଯାଏ। ସବୁଠୁ ଆଉ ଗୋଟେ ରହିଲା ସେ ଗଣେଶ ମୂର୍ତ୍ତି ଆପଣଙ୍କୁ ଦେଖେଇବେ। ଗଣେଶ ମୂର୍ତ୍ତି ଏଠୁ ଆଉ ରହିଲା ହେଉଛି 3 କିଲୋମିଟର ରାସ୍ତା। ଏଇଟା ହେଉଛି ଫାଙ୍କା ରାସ୍ତା। ଆପଣ ଦେଖିପାରୁଥିବେ ଦି ସାଇଡ଼୍ରେ ପୁରା ବିଲ ପୁରା ଦି ସାଇଡ଼୍ରେ। ଏପଟ ବି ଦେଖନ୍ତୁ, ପୁରା ବିଲ, ଫାଙ୍କା ବିଲ। ଏଇଟା ଫାଙ୍କା ବିଲ ପୁରା ଟୋଟାଲ। ଏଇଟା ହେଉଛି କାହ୍ନୁ ଗୋସେଇ ଠାକୁର। ଏଇଠି ଦେଖିପାରୁଥିବେ ତାଙ୍କ ପାଖରେ ଗୋଟେ ସମାଧି ଅଛି। ସେ ସମାଧିଟା ବଢ଼ୁଥିଲେ ଆଗରୁ, ଏବେ ଆଉ ତ ବଢ଼ୁନାହାନ୍ତି କ'ଣ। ବଢିଲେ ଯେ ବଢିଲେ, କବାଟ ଚାଲିଲାନି। ସେଇଦିନଠୁ। ଏଇଟା ସମାଧିଟା? ହଁ, ହେଇବା ସମାଧି ମଝିରେ ନାହିଁ ଗୋଟେ ଇଏ କୁଣ୍ଡ ଭଳିଆ। ସେଠି ଯେତେ ତୁ 5 କିଲୋ, ଇଏ କୁଇଣ୍ଟାଲ କ୍ଷୀର ପୁରା, ସେ କୁଆଡ଼େ ପଳେଇବ। ଓହୋ। ତମର ବାକ୍ସ ନାହିଁ ପଇସା ପକେଇବାକୁ? ଓ, ସେଇଠି ଯୋଉଠି ଅଛି କି, ସେଇଠି ପକେଇ। ନା ମଉସା, କେତେ ବର୍ଷର ମନ୍ଦିର? 100-200 ବର୍ଷର ହବ। ଆଚ୍ଛା, ଏଇଟା କ'ଣ ତା ଇଏ ମହତ୍ଵ କ'ଣ? ସେଇଟା କାହ୍ନୁ ଗୋସାଇ ଠାକୁର। ଏଇଟା ଯୋଉ ଏଇଟା ଆମର କ'ଣ ଆଗରୁ ସମାଧି ଥିଲା? ଆଚ୍ଛା, ବାବାଙ୍କର ହେଉଛି ମେନ୍ ଭୋଗ ହେଲା କ୍ଷୀର ଆଉ ଗଞ୍ଜେଇ, କାହ୍ନୁ ଗୋସାଇ ବାବାଙ୍କର। ଦେଖିପାରୁଥିବେ ଗୋଟେ ଗଣେଶ ମୂର୍ତ୍ତି କେତେ ବଡ଼ ଆକାରରେ ତିଆରି ହେଉଛି। ଏଠି କାମ ଚାଲିଛି, ଏବେ ପର୍ଯ୍ୟନ୍ତ ବି କାମ ସରିନି। ଦେଖିପାରୁଥିବେ କେତେ ବଡ଼ ଆକାର ହେଇଛି ଗଣେଶ ମୂର୍ତ୍ତିଟା। ଆଉ ତା ସାଇଡ଼୍ରେ ଅଛନ୍ତି ଆମର ଲକ୍ଷ୍ମୀ ନାରାୟଣ ଠାକୁର ଯେଉଁ ଅଛନ୍ତି, ଆପଣ ଦେଖିପାରୁଥିବେ। ଏପଟ ସାଇଡ଼୍ରେ ଅଛନ୍ତି ଆମ ଶିବ ପାର୍ବତୀ ମା ଅଛନ୍ତି। ଆଉ ତାଙ୍କ ପାଖରେ ଗଣେଶଙ୍କୁ ଧରିକି, ଛୋଟ ଗଣେଶ ଯେଉଁଟା ଧରିକି ଠିଆ ହେଇଛନ୍ତି। ଏଠି ବୋଇତରେ ଯାଉଛନ୍ତି, ଦେଖନ୍ତୁ, ରାମ, ଲକ୍ଷ୍ମଣ, ସୀତା, ହନୁମାନ ତାଙ୍କ ପାଖରେ ଆଣ୍ଠେଇଛନ୍ତି, ବୋଇତରେ ଯାଉଛନ୍ତି ଏଇଟା। ଆଉ ଏପଟ ସାଇଡ଼୍ରେ ବି ଅଛନ୍ତି, ଆପଣ କୁହନ୍ତି ସେଇ ରାମ, ଲକ୍ଷ୍ମଣ, ସୀତା ଠାକୁର ମା ଅଛନ୍ତି ବି ଏପଟ ସାଇଡ଼୍ରେ। ଏପଟରେ ଅଛନ୍ତି ରାମ, ଲକ୍ଷ୍ମଣ, ସୀତା, ଶତ୍ରୁଘ୍ନ ବା ଯେଉଁ ଭରତ କୁହନ୍ତି, ତାଙ୍କ ସାଇଡ଼୍ରେ ହନୁମାନ ଅଛନ୍ତି। ଦେଖିପାରୁଥିବେ କେତେ ଫୁଟର ଏଇଟା ଗଣେଶ ମୂର୍ତ୍ତିଟା, ବହୁତ ଆଗରେ ହେଇଛି, ହାଇଟ୍ ଦେଖି ପାରୁଥିବେ ଆପଣ। ଆମର ଭାଇ ତିଲୋଚନପୁର ଆସନ୍ତି। ହଁ, ଆମ ସେ ସୁବାସ ଭାଇ, ସୁବାସ ଭାଇ ଯିଏ କରିଛନ୍ତି, ସେ ତିଆରି ତାଙ୍କ ଘର ପାଖରେ ବି ଗୋଟେ ପଥର କାମ ଇଏ କରୁଛନ୍ତି ବି ସେ। 12, ଏଇଟା କେତେ ଫୁଟର ଅଛି କହିଲେ? 12 ଫୁଟର ଅଛି, ନୁହେଁ କି? ଆଚ୍ଛା, ବସିଛନ୍ତି ବୋଲି 12 ଫୁଟ ଅଛି, କିନ୍ତୁ ଠିଆ ହେଲେ 15 ଫୁଟ ପାଖାପାଖି ହେଇଯିବ। ଆଚ୍ଛା, ଦେଖିପାରୁଥିବେ ମଉସା ଆପଣ କହିଲେ, ତାଙ୍କ ଗାଁ ଗ୍ରାମବାସୀ ଲୋକଙ୍କୁ ପଚାରିଲୁ, କହିଲେ ଠିଆ ହେଇଥିଲେ ମୂର୍ତ୍ତିଟା 15 ଫୁଟ ପାଖାପାଖି ହେବ, କିନ୍ତୁ ବସିଛନ୍ତି ବୋଲି 12 ଫୁଟର ହେଇଛି। ମନ୍ଦିରଟା ବି ଭଲ ଷ୍ଟାଇଲରେ କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏପଟ ସାଇଡ଼ରେ ଦେଖିପାରୁଥିବେ ଗଣେଶଙ୍କ ମୁହଁ, ଖାଲି ମୁହଁଟା ଉପରେ ଅଛି, ଗଣେଶଙ୍କ ମୁହଁଟା ଲାଗିଛି। ସାଇଡ଼ରେ କଳସ ହେଇଛି ବଢ଼ିଆ ଷ୍ଟାଇଲରେ। ଚାରିପଟ ଯାକ ଦେଖିପାରୁଥିବେ କଳସ ବଢ଼ିଆ ହେଇଛି। ଆପଣଙ୍କୁ ସେପଟ ବୁଲିକି ବି ଦେଖାଉଛି। ଏପଟରେ ଅଛି ସେଇ ଗଣେଶଙ୍କ ମୁହଁଟା ବି ଅଛି। ଏଇଠି ପାଖରେ ଅଛନ୍ତି ବଜରଙ୍ଗବାଲି, ମାନେ ଜୟ ହନୁମାନଙ୍କ ମନ୍ଦିରଟା ବି ଏଇଠି ପାଖରେ ଅଛି। ଆପଣ ସେପଟେ ଯାଇକି ମନ୍ଦିରଟାକୁ ଦେଖାଉଛି। ହନୁମାନ ବାବା ପାଖରେ ଗଣେଶ ମୂର୍ତ୍ତି ଲାଗିକି ରହିଛନ୍ତି। ମୁଁ ଜାଣିନି। ଜାଣିନା? ମାସେ 2 ମାସ ଭଳିଆ ହେଲାଣି। ମାସେ 2 ମାସ ହେଲାଣି କାମଟା ହେଉଛି ନା ପୁଅ? ବେଶୀ ହେବ, କାହିଁକିନା ଠାକୁର ମୂର୍ତ୍ତି ଯେଭଳିଆ ଷ୍ଟାଇଲ୍ରେ ତିଆରି ହେଇଛି ଯେ ବହୁତ ସମୟର କାମ ଇଏ, ବହୁତ ଟାଇମ୍ ଲାଗିଥିବ ମୂର୍ତ୍ତି ତିଆରି କରିବା ପାଇଁ। 12 ଫୁଟର ଗଣେଶ, ବସିଛନ୍ତି, ଠିଆ ହେଲେ 15 ଫୁଟ ପାଖାପାଖି ଏବେ, ସେ ଗାଁ ଗ୍ରାମବାସୀ ଜଣେ କହୁଥିଲେ। ଦେଖିପାରୁଥିବେ ଆପଣ ହନୁମାନଙ୍କ ମୂର୍ତ୍ତି ବି ଅଛି। ହନୁମାନ ବି ଆମର ଠିଆ ହେଇଛନ୍ତି, ତାଙ୍କ ଗ୍ରାମରେ ଠିଆ ହେଇଛନ୍ତି। ହନୁମାନଙ୍କ ମୂର୍ତ୍ତି ବି ଏଠି ଅଛି ତାଙ୍କ ପାଖରେ, ଦେଖିପାରୁଥିବେ। ବାବା ବଜରଙ୍ଗୀ ଦଳ। ଆଶା କରୁଛି ନିଶ୍ଚିତ ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଜି ଦେଖେଇଥିଲି ଯାଜପୁର ରୋଡ଼ର କାହ୍ନୁ ଗୋସେଇ ଠାକୁର, ଯେଉଁଠି ସମାଧି ତିଆରି ହେଇଛି ତାଙ୍କ ପାଖରେ, ଆଉ ଗଣେଶ ମୂର୍ତ୍ତି, ମାନେ 12 ଫୁଟର ଗଣେଶ ମୂର୍ତ୍ତି, ବସିଛନ୍ତି, ଠିଆ ହେଲେ 15 ଫୁଟ ପାଖାପାଖି ହେବ। ଗ୍ରାମବାସୀ ଜଣେ ପଚାରିଲୁ, ଗୋଟେ ମଉସାଙ୍କୁ ପଚାରି ବୁଝିଥିଲୁ ସିଏ।